ବର୍ତ୍ତମାନ ଆମେ ବ୍ୟୟ କରିବା 33,220ରୁ 399 ବ୍ୟୟ କରିବା। ତାହେଲେ କେମିତି କରିବା ଆମେ ଦେଖ, ଏଠି ଅଛି କେତେ ଦେଖ, 0, 0, 9 ଯାଇପାରିବେନି, କାରଣ 0ଟା ସାନ ହେଉଛି, 9ଟା ବଡ଼ ହେଉଛି। ତେଣୁ ଆମେ କ'ଣ କରିବା, ତା ପୂର୍ବବର୍ତ୍ତୀ ଘରୁ ଏକ ଧାର ଆଣିବା। ତାହେଲେ ହେଲା, ଆର ମୂଲ୍ୟ କେତେ ହେଇଗଲା, 10, ଏଠି 2 ଥିଲା, ବର୍ତ୍ତମାନ ଇଏ ହେଇଗଲା କେତେ, 1। ତାହେଲେ 10 ରୁ 9 ଗଲେ କେତେ ହେଇଗଲା, 1 ଆସିଗଲା। ତାହେଲେ ଦେଖ, ଏଠି 1ରୁ ମଧ୍ୟ 9 ଯିବନି, ତାହେଲେ ତା ପୁଣି କ'ଣ କରିବ, ତା ପୂର୍ବବର୍ତ୍ତୀ ଘରୁ ଏକ ଧାର ଆଣିବ। ତାହେଲେ ଇଏ କେତେ ହେଇଗଲା, 11 ହେଇଗଲା। ତାହେଲେ ଇଏ କଟିଗଲା, ଇଏ କେତେ, 1 ହେଇଗଲା। ତାହେଲେ 11, 11ରୁ 9 ଗଲେ କେତେ ହେବ, ଏଠି 11 ଅଛି, ଏଠି 9 ଅଛି, ତାହେଲେ 11 ରୁ 9 ଗଲେ କେତେ ହେଇଗଲା, 2। ସେଇଭଳି ଭାବରେ ଏଠି 1 ଅଛି, ତାହେଲେ 1ରୁ 3 ଯିବନି, ତାହେଲେ ଏଠୁ କ'ଣ ପୁଣି ଆଣିବ, ପୁଣି 1 ଧାର ଆଣିଲ। ତାହେଲେ କେତେ ହେଇଗଲା, ଆର ମୂଲ୍ୟ ହେଇଗଲା 11। ତାହେଲେ ଇଏ କ'ଣ ହେଇଗଲା, ଏ 2 ହେଲା, ସରି ଏଠି 10 ନେବ, ହେଲା 11, 11 ରୁ 3 ଗଲେ 8, 3, 11, ଏଠି କିଛି ନାହିଁ, ତ ଡାଇରେକ୍ଟ 2ଟା ତଳକୁ ଆସିଗଲା, ଏଠି ମଧ୍ୟ ଡାଇରେକ୍ଟ 3ଟା ତଳକୁ ଆସିଗଲା। ତାହେଲେ ମୂଲ୍ୟ ହେଇଗଲା କେତେ, 32,821। ସେଇଭଳି ଆଉ ଗୋଟେ ଉଦାହରଣ ଦେଖ, 2, 5, 6, 3, 3ରୁ ଆମେ ବିୟୋଗ କରିବା କେତେ ନା, 1,5,7,6। ଏଇଟା ବିୟୋଗ କର, ତା'ର ମୂଲ୍ୟଟାକୁ ତୁମେ ନିଜେ ବକ୍ସ ମଧ୍ୟରେ ଲେଖ। ଦେଖ ଏଠି 3 ରୁ 6 ଯିବନି, ତେଣୁ କ'ଣ କଲି ମୁଁ, ଏଠୁକୁ 1 ଆଣିଲି। ତାହେଲେ 1 ଆଣିଲେ କେତେ ହେଲା, ଆର ମୂଲ୍ୟ ହେଇଗଲା 13, ଏଠି 3 ଥିଲା, ଆର ମୂଲ୍ୟ କେତେ ହେଇଗଲା, 2। ତାହେଲେ 13 ରୁ 6 ଗଲେ କେତେ ହେଇଗଲା, 7, 6, 13। ସେଇଭଳି ଦେଖ ଏଠି କେତେ ଅଛି, ଏଠି ବର୍ତ୍ତମାନ 2, 2ରୁ 7 ଯିବନି, ତାହେଲେ ପୁଣି କ'ଣ କରିବି, ତା ପୂର୍ବବର୍ତ୍ତୀ ଘରୁ 1 ଆଣିବି, ହେଲା 1 ହେଲା। ଆର ମୂଲ୍ୟ କେତେ ହେଇଗଲା, ଆର ମୂଲ୍ୟ 12 ହେଇଗଲା। ଆର ମୂଲ୍ୟ କେତେ ହେଇଗଲା, 5 ହେଇଗଲା। ତାହେଲେ 12, 7, 5, 12, 7 ଗଲେ କେତେ ହେଇଗଲା, 5, ଏଠି 5, 5ରୁ 5 କେତେ ହେଇଗଲା, 5ରୁ 5 ଗଲେ 0, ଏଠି 5ରୁ 1 ଗଲେ କେତେ ହେଇଯିବ, 4, ଏଠି 2, ତାହେଲେ କେତେ, 24,057। ଆଉ ଗୋଟେ ଉଦାହରଣ ଦେଖ, 3000 ସରି 3,7,0,0,2ରୁ ବ୍ୟୟ କରିବ 1,5,5। ତାହେଲେ ଦେଖ ଏଇଟା କେତେ ଆସିଲା, ଆମେ ବର୍ତ୍ତମାନ କ'ଣ କରିବା ନା, 2ରୁ 5 ଯିବନି, ତାହେଲେ କ'ଣ କରିବା ଆମେ ଏଠୁ, ତାହେଲେ ତା ପୂର୍ବବର୍ତ୍ତୀ ଘରୁ, ତା ପୂର୍ବ ଘରୁ 1 ଧାର ଆଣିବା। ଦେଖ ଭାବିନୁ ଆମେ ପୂର୍ବବର୍ତ୍ତୀ ଘରଟାକୁ ଆମେ 700 ନେଲେ, ତାହେଲେ 1 ଧାର ଆଣିଲେ କେତେ ହେଇଯିବ, ଆର ମୂଲ୍ୟ କେତେ ହେଇଗଲା, 12 ହେଇଗଲା। ତାହେଲେ 12ରୁ 5 ହେଲେ କେତେ ରହିବ, 7, 700 ଅଛି, 700ରୁ 1 ପଳେଇଛି ନା, ତାହେଲେ କେତେ ରହିବ, ହେଲେ ମୂଲ୍ୟ 699। ତାହେଲେ ବର୍ତ୍ତମାନ ଦେଖ ଏଠି ଅଛି 9, ଏଠି ଅଛି 5, 9ରୁ 5 ଗଲେ କେତେ ହେଇଗଲା, 4 ଆସିଗଲା। ଏବଂ ଏଠି ଅଛି କେତେ, 9, ଏଠି ଅଛି 1, 9ରୁ 1 ଗଲେ କେତେ ହେଇଯିବ, 8। ତାହେଲେ ଇଏ ଆସିବ କେତେ, 6, ଏଠିକି ପଳେଇ ଆସିବ 3। ତାହେଲେ 36,847 ହେଉଛି ଆନ୍ସର। ଗୋଟେ ଆଉ ଗୋଟେ ଉଦାହରଣ ଦେଖ, 3,200 1ରୁ ମାଇନସ୍ କରିବା କେତେ, 502। ଓକେ, ତାହେଲେ ଦେଖ କେମିତି କରିବା, 1ରୁ 2 ଯିବନି, ତାହେଲେ ଦେଖ ଆର ପୂର୍ବର କିଏ ସକୁ ସଂଖ୍ୟାଟା ଅଛି 20, ତେଣୁ 1 ନେଇଯାଉ ଏଠୁ। ତାହେଲେ ଏଠୁ 1 ଅଛି ମାନେ ଆର ମୂଲ୍ୟ 11 ହେଇଗଲା, 1 କେତେ ହେଇଯିବ, 19 ହେଇଗଲା, କାରଣ 20ରୁ 1 କଲେ 19 ହେଇଗଲା। ତାହେଲେ ବର୍ତ୍ତମାନ ଦେଖ 11, 11ରୁ 2 ହେଲେ କେତେ ହେଇଯାଉଛି, 9 ଆସିଗଲା। ସେଇଭଳି ଏଠି ଅଛି କେତେ, 9, ତ ଡାଇରେକ୍ଟ ଏଇଟା 9 ଆସିଗଲା, କାରଣ ତଳେ 0 ଅଛି, 9ରୁ 0 ହେଲେ 0। 1, 1ରୁ 5 ଯିବନି, ତେଣୁ କ'ଣ କରିବି ମୁଁ, 1ଟେ ଧାର ନେଲି। ତାହେଲେ 1 ହେଲା, ଆର ମୂଲ୍ୟ କେତେ ହେଇଗଲା, 11 ହେଇଗଲା। ବର୍ତ୍ତମାନ ଏଠି ହେଲା କେତେ, 2, ଏଠି 11, 11ରୁ 5 ହେଲେ କେତେ ହେଇଗଲା, 6, 5, 11, ଏଠି ଆସିଲା 2। ତାହେଲେ କେତେ ହେଇଗଲା, 2,699।